ନମସ୍କାର, ମୁଁ ଅଙ୍କିତା। ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ପହଞ୍ଚି ସାରିଥିଲି ମୋର କର୍ମକ୍ଷେତ୍ରରେ। କର୍ମକ୍ଷେତ୍ର ମାନେ କ'ଣ? ଅଫିସ୍। ଆଉ କ'ଣ ପାଇଁ? ଅର୍ଥ ଉପାର୍ଜନ ପାଇଁ। ମଣିଷ ଜୀବନ ତ ଆଉ କ'ଣ କରିବା? କର୍ମ ହିଁ କରିବା। ଆଉ ଦିଅ, ଚାଲ ଆରମ୍ଭ କରିଦେବା ଆମର କାମ। ଆଉ ଅଫିସରେ ଆଜି ମୋତେ ମିଳିଯାଇଥିଲା ତାଳସଜ ଖାଇବା ପାଇଁ। ଅଫିସ୍ ପିଲାମାନେ ମୋର ବହୁତ ବଢ଼ିଆ। ଯେତେବେଳେ ଯାହା ପାଖରେ ଯାହା ମିଳିଯାଏ, ସମସ୍ତଙ୍କୁ ସେୟାର କରିବା ପାଇଁ ନେଇକି ପଳେଇ ଆସନ୍ତି। ମୁଁ ବି ସେମିତି କରେ ଯେ। ଆଉ ଦେଖୁନାହାନ୍ତି, ତାଳସଜ ନେଇ ଆସିଛନ୍ତି। ସିଜନାଲ୍ ଫୁଡ଼୍ଟା ବହୁତ ବଢ଼ିଆ ଦେହ ପାଇଁ। ଦେହରେ ଏଇଟା ଖାଇଲେ ନା ବଡ଼ି ଡିହାଇଡ୍ରେଟ୍ ହେବାକୁ ଦିଏ ନା। ଏଇ ଯେଉଁ ଖରା ଗରମରେ ଆପଣମାନେ ଖାଇଲେଣି ତ କ'ଣ କରିବା? ନ ଖାଇଲେ ଜଲ୍ଦି ଖାଇଦିଅନ୍ତୁ, ନହେଲେ ସିଜିନ୍ ସରିଗଲେ ଆଉ ଜମା ମିଳିବନି। ହେଲା, ମୁଁ କହୁଛି, ଜଲ୍ଦି ଦେଖିଦିଅନ୍ତୁ କେଉଁଠି ମିଳୁଛି। ଏଇଟା ପା ଦେଖୁନାହାନ୍ତି, କେତେ ସୁନ୍ଦର ଦେଖାହେଉଛି ତାର ଚୋପା ବାହାର କରିସାରିଲା ପରେ। ସେଇଥିପାଇଁ ପରା ଆକୁ କୁହନ୍ତି ଇଂଲିଶରେ ଆଇସ୍ ଆପେଲ୍। ଆପଣ ଖାଇଲେ ନା ନାହିଁ ଏଇ ଯେଉଁ ଆମ ଆଇସ୍ ଆପେଲ୍? ଛାଡ଼, ଆମ ତାଳସଜ ଖାଇନେବେ ଜଲ୍ଦି। ହେଲା, ସନ୍ଧ୍ୟାବେଳେ କାମ ସାରିକି ପହଞ୍ଚି ଯାଇଥିଲି ଟିକେ ଖାଇବା ପାଇଁ। କ'ଣ ଖାଇବି? ମୋର ତ ଟିକେ ଚାଟ୍ଟା ଫେଭରେଟ୍। ଆଉ ଟିକେ ଚାଟ୍ ନହେଲେ କ'ଣ ହେବ? କିନ୍ତୁ ମୁଁ ଆଜି ଖାଇବାକୁ ଆସିନଥିଲି। ମୁଁ ଆମ ଯେଉଁ ତରକାରୀ ବାଲା ଚାଟ୍, ଏଇଟା ସେ ଯେଉଁ ଭାଇନା ନାହାନ୍ତି ଆମର ଭି ମାର୍ଟ ସାମ୍ନାରେ, ସେ ବଢ଼ିଆ ବନାନ୍ତି କୋଲକାତା ଚାଟ୍। ଟିକେ ଆଳୁ ଚକଟା ଦିଅନ୍ତି। ପାତ୍ରବାବୁ କୁହନ୍ତି, "କ'ଣ ଏ ଆଳୁ ଭର୍ତ୍ତା ଗୁଡ଼ା ଖାଇବି?" ମୁଁ କିନ୍ତୁ କହେ ବହୁତ ଟେଷ୍ଟି। ତାପରେ ଆଇସ୍କ୍ରିମ୍ଟେ ଖାଇ ଘରକୁ ପଳେଇ।